ହାପି ରଜ ଓଡ଼ିଆ ମାନଙ୍କର ଗର୍ବ ରଜ ପର୍ବ। ତ ମୁଖ୍ୟତଃ ଏଇଟା ଝିଅ ପିଲାଙ୍କ ପାଇଁ ହେଇଥାଏ। ତ ସେଥିପାଇଁ ଆମେ ସମସ୍ତେ ସକାଳୁ ସକାଳୁ ରେଡ଼ି ହେଇକି ଏଇଠି ଦେଖନ୍ତୁ ଇସ୍ରୋ ମୋର ଆମେ ନିଜ ଡ୍ରେସ୍କୁ ଦେଖାଉଥିଲୁ ରେଡ଼ି ହେଇଯାଇଛୁ ବହୁତ ଭଲସେ। ତ ଯେହେତୁ ରଜ ଆମେ ପୁଣି ରେଡ଼ି ହେବୁନି ଏଇଟା ତ କେବେ ବି ହେଇପାରିବନି। ତ ସକାଳୁ ସକାଳୁ ଆମେ ରେଡ଼ି ହେଇଯାଇଛୁ। ଏଇଠି ରଜ ପାନ ଯେଉଁଟାକି ରଜର ମୁଖ୍ୟ ଜିନିଷଟା ରଜ ପାନ ଆମେ ନେଇକି ବାହାରିଥିଲୁ ମୋ ସାଙ୍ଗ ଘରକୁ। ଯେହେତୁ ତାଙ୍କର ରଜ ନାହିଁ ଆମେ ତାଙ୍କ ଘରକୁ ଯାଇଥିଲୁ ରଜପାନ ଦେବାକୁ ଆଣ୍ଡ ବୁଲିବାକୁ। ତାପରେ ଏଠି ଆମେ ଆସିକି ଫ୍ୟାମିଲି ସମସ୍ତେ ବାହାରିଥିଲୁ ବୁଲିବା ପାଇଁ। ତ ଅକେଜନ୍ରେ ଫ୍ୟାମିଲି ସହ ବୁଲିବାର ମଜା କିଛି ଗୋଟେ ଅଲଗା ଥାଏ। ତ ସେଥିପାଇଁ ଆମେ ସମସ୍ତେ ବାହାରିଥିଲୁ ଧଉଳି ରଜୋତ୍ସବକୁ ଏନ୍ଜୟ କରିବା ପାଇଁ। ତ ଫ୍ୟାମିଲି ମାନେ ଭାଇ ପୁଣି ଆମେ ସମସ୍ତେ ବାହାରି ପଡ଼ିଥିଲୁ। ତ ସେଠି ଆମେ ବହୁତ ମଜା ମସ୍ତି କରି ଦୋଳି ଖେଳି ତ ରଜ ହେବ ଦୋଳିଟା କେମିତି ନ ଖେଳ ହେବ। ତ ଆମେ ବି ଦୋଳି ଖେଳିଥିଲୁ ଏଇଠି ଦୋଳି ଖେଳୁଛୁ। ତାପରେ ଏଇଠି ଡୁଡୁର କ'ଣ ହେଲା ସେଇଟା ଆମେ ଜାଣିନୁ। ଗୋଟେ ଛୁଆକୁ ଦେଖିକି ସିଏ ଭାବୁଛି କି ସିଏ ଗୋଟେ କଣ୍ଢେଇ ବୋଲି। ତ ଦିନ ଯାକ ଆଜି ଏମିତି ହିଁ ମଜା ମସ୍ତି ଥିଲା।